So hi friends, welcome to my mini vlog. ତ ଘରେ ଆଜି କ'ଣ ହେଲା ଚାଲନ୍ତୁ ଦେଖିବା। ଆଜି ପ୍ଲାନ୍ ହେଲା ଆମ୍ବ ଆଚାର କରିବା ପାଇଁ। ତ ମା ଏଠି କିଛି ଆମ୍ବ ନେଇ ତାକୁ ଛୋଟ ଛୋଟ ପିସ୍ କରି କାଟିଦେଲା, ତାପରେ ତାକୁ ଭଲ ଭାବରେ ଧୋଇଦେଲା ଏବଂ ସେଥିରେ ହଳଦୀ ଆଉ ଲୁଣକୁ ଗୋଳେଇ ଦେଇ ତାକୁ କିଛି ସମୟ ଘୋଡ଼େଇକି ସିଝେଇ ଦେଲା। ତ ଆମ୍ବ ଏଠି ସିଝିବା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ତାପରେ ତାକୁ ଚାଲିଲି ଛାତ ଉପରକୁ ଶୁଖେଇବା ପାଇଁ। ତ ବାପରେ, ଛାତ ଉପରକୁ ଯିବା ପରେ କି ଖରା! ହେ ସୂର୍ଯ୍ୟ ଦେବତା, ଆପଣଙ୍କ ବ୍ରାଇଟନେସ୍କୁ ଟିକେ କମ୍ କରନ୍ତୁ। ତାପରେ ମୁଁ ଏଠି ସବୁ ଆମ୍ବକୁ ଭଲ ଭାବରେ ଶୁଖାଇ ଦେଲି। ଖରାରୁ ଆସିଲା ପରେ ମୋ ହାଲତ ଆପଣମାନେ ଦେଖିପାରୁଥିବେ। ତ ଗୋଟେ ଦିନ ଖରା ଖାଇସାରିବା ପରେ ଏଠି ଆମ୍ବ ଭଲ ଭାବରେ ଶୁଖିଯାଇଛି। ତ ସେଇ ଶୁଖା ଆମ୍ବରେ ପୁଣି କିଛି ଲୁଣକୁ ଗୋଳେଇ ଦେଇ ଏପଟେ ମସଲା ତିଆରି କରିବା ପାଇଁ କିଛି ଶୁଖିଲା ଲଙ୍କା, ମେଥି, ସୋରିଷ, ପାନମଧୁରୀ, କଳା ଜିରା, ଜିରା ଆଉ ଜୁଆଣିକୁ ହାଲକା ଗୋଟେ କଡ଼େଇରେ ଭାଜି ତାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଦିଆଗଲା। ତାପରେ ଗୋଟେ କଢ଼େଇରେ କିଛି ତେଲକୁ ଗରମ କରି ସେଥିରେ କଳା ଜିରା ଆଉ ପାନମଧୁରୀ ଏବଂ କଲର୍ ପାଇଁ କିଛି କାଶ୍ମୀରୀ ଚିଲି ପାଉଡ଼ରକୁ ଦେଇ ଦିଆଗଲା। ତ ଦେଖିପାରୁଥିବେ ତେଲରେ କେମିତି ଭଲ କଲର୍ ଆସିଯାଇଛି। ତାପରେ ଖଟା ଅଧିକ ସ୍ୱାଦ ଲାଗିବା ପାଇଁ ସେଥିରେ କିଛି ହେଙ୍ଗୁ ମଧ୍ୟ ଦେଇ ଦିଆଗଲା। ଏପଟେ ଗୋଟେ ଜାଗାରେ କିଛି ଗୁଡ଼କୁ ନେଇ ସେଥିରେ ହାଲକା ପାଣି ଦେଇ ତାକୁ କିଛି ସମୟ ପାଇଁ ମେଲ୍ଟ କରି ଦିଆଗଲା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇସାରିବା ପରେ ସେଥିରେ ଲୁଣ ଗୋଳେଇ ରଖିଥିବା ଆମ୍ବକୁ ଦେଇ ଦିଆଗଲା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦିଆଗଲା। ଆପଣମାନେ ଦେଖିପାରୁଥିବେ ଆମ୍ବକୁ ଏଠି ଭଲ ଭାବରେ ଗୋଳେଇ ସାରିବା ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଇ ଆମ୍ବରେ ଦେଇ ଦିଆଗଲା। ତାପରେ ତାକୁ ପୁଣି ଭଲ ଭାବରେ ଗୋଳେଇ ଦିଆଗଲା ଏବଂ ଏଠି ଗରମ କରି ରଖିଥିବା ସୋରିଷ ତେଲ ଆଉ କିଛି ଲୁଣକୁ ମଧ୍ୟ ଏଥିରେ ଦେଇ ଦିଆଗଲା। ତ ରେଡ଼ି ହେଇଗଲା ଆମର ଆମ୍ବ ଆଚାର। ତ ଆପଣମାନେ ଖାଇ କୁହନ୍ତୁ କେମିତି ଲାଗୁଛି। ତ ଆଜି ଘର ଝଡ଼ାଝଡ଼ି କଲାବେଳେ କ'ଣ ମିଳିଲା ଆପଣମାନେ ଦେଖନ୍ତୁ। ତ ଇଏ ହେଉଛି ଆଗକାଳର ପଇସା। କେଉଁମାନେ ୟାକୁ ଚିହ୍ନିଛନ୍ତି କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ।